बाद कहाँ परमानेंट तो नहीं रखा रहेगा। फेंकना तो लास्ट प्लान भी तो देखना है। କାର୍ଯ୍ୟ କରିବୁ ନାହିଁ କୌଣସି ପରିସ୍ଥିତି ଆମେ ଏଠି ଯିବୁ ନାହିଁ ବୋଲି କହୁଥିଲେ ଏବଂ ଓଡ୍ରାଫ୍ ଟିମ୍ର ମଧ୍ୟ ସଦସ୍ୟମାନେ କହୁଥିଲେ ଯେଉଁ ପର୍ଯ୍ୟନ୍ତ ଏ ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ସୂଚନା ତାଙ୍କୁ ମିଳିନି ଯେଉଁ ପର୍ଯ୍ୟନ୍ତ ତାଙ୍କର ରେସ୍କ୍ୟୁ କାର୍ଯ୍ୟ କଥା बिस्कुट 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 इधर शिवन बिस्कुट बिस्कुट सारू सारू तीन पेटी आ रहा है थोड़ा साहब लोग को देख के मैं आ रहा हूँ सरकार